गतकाली बजेट दुई हजार बइसे आउ आउँछ बड घोषणा जारी हुन्छ जहाँ आपसे जानेरख्ति जरुरी दुई हजार 2022 तेइस आर्थिक वर्षप बजेट उपस्थापना गरिन्छ केन्द्रमन्त्री निर्मलाीतारमण तब ए बजेट उप समस्त नजर थापाले छै हुन्छ बड घोषणा ଅର୍ଥମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ପିଲାଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ ତେବେ ଏହି ଯୋଜନା କ'ଣ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଟିଚୁଣକୁ ଦବାଇ ଦିଅନ୍ତୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଟିଭି ଜରିଆରେ ହେବ ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ ଦୁଇଶହ ଟିଭି ଚ୍ୟାନେଲ ହେବ ତେବେ ନ୍ୟାସନାଲ୍ ଟେଲିମେଣ୍ଟାଲ୍ ହେଲ୍ଥ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଆଉ ଏହାଛଡ଼ା ନିମହାନ୍ସ ସହାୟତାରେ ଟେଲିମେଣ୍ଟାଲ୍ ହେଲ୍ଥ ମଧ୍ୟ ଆରମ୍ଭ କରାଯିବ ଏହାସହ ଅଙ୍ଗନବାଡ଼ିକୁ ଅଧିକ ସୁଦୃଢ଼ ବି କରାଯିବ ଆଉ ଏହି ଯୋଜନାରେ ଦେଶର ଦୁଇ ଲକ୍ଷ ଅଙ୍ଗନୱାଡ଼ିକୁ ଅପଗ୍ରେଡ଼ ମଧ୍ୟ କରାଯିବ ଦୁଇହଜାର ବାଇଶ ତେଇଶର ତିନି କୋଟି ଅଠେଇଶ ଲକ୍ଷ ଘରକୁ ପାନୀୟ ଜଳ ଯୋଗାଣ କରାଯିବ ପିଏମ୍ ଆବାସ ଯୋଜନା ପାଇଁ ଅଠଚାଳିଶ କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି ईस्ट नर्थ नुवा योजना पीएम डेव्हलपमेंट स्कीम स्कीमध आरंभ हेबो अर्थमंत्री पुणी या जे 112 आकांक्षा जिल्हा रे 95% सफल सफळ तबे किछि आकाक्षी जिल्हा विकसित जिल्हा किछि जिल्हा रो किछि ब्लॉक एबे एका पछुआ हो रो विकास विकाशपणे विशेष कार्यक्रम हातक तबे सबुठू बडो अपडेट मुताबिक प्रथम प्रथम द्वादश श्रेणी पाठपडा पाठपढाप आंचलिक भाषा